5 ଲକ୍ଷରୁ ଅଧିକ ପରିବାରକୁ ଗୃହ ପ୍ରବେଶ କରାଇବେ ମୋଦି। ମଧ୍ୟପ୍ରଦେଶର ହିତାଧିକାରୀଙ୍କୁ ଭର୍ଚୁଆଲରେ ପକ୍କା ଘର ଦେବେ ପ୍ରଧାନମନ୍ତ୍ରୀ। ସିଏମ୍ ଶିବରାଜ ସିଂ ଚୌହାନ ବି ହେବେ ସାମିଲ। ଦେଶର 74 ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ଲେଖିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ଆଥଲେଟ୍ ନୀରଜ ଚୋପ୍ରା ଓ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ। ଉତ୍ତରପ୍ରଦେଶର ଦିବଂଗତ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ସମ୍ମାନ। ଏକ ଏପ୍ରିଲ ପରୀକ୍ଷା ପେ ଚର୍ଚ୍ଚା, ଚାପମୁକ୍ତ ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ର ଦେବେ ମୋଦି। ଦିଲ୍ଲୀର ତଲକେଟରା ଷ୍ଟାଡିୟମରେ ହେବ ଭବ୍ୟ ଆୟୋଜନ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ୟାମେରାମ୍ୟାନ ମନୋଜ ସ୍ୱାଇଁ ହତ୍ୟା ମାମଲା 5 ଦିନିଆ ରିମାଣ୍ଡରେ ଯିବେ ସମିସ୍ତାଙ୍କ ସହ 3 ସହଯୋଗୀ। ଏପ୍ରିଲ 3 ଯାଏ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ପାଇଁ ଭଦ୍ରକ ଜେଲ୍ ହେଲା ନୂଆ ଠିକଣା। ଏବଂ କଳା କ୍ଷେତ୍ରରେ ନୂଆ ଏକ ଦିଗନ୍ତ, ଡିପି ଘରେ ଯୋଗୀଙ୍କ ଚିତ୍ର ଆଙ୍କି ଚର୍ଚ୍ଚାରେ କଟକ ଯୁବକ। ପେଶା ବ୍ୟବସାୟ କିନ୍ତୁ ନିଶା ଚିତ୍ର ଆଙ୍କିବା, ସ୍ମୋକ୍ ଆର୍ଟ ଦେଇଛି ଯୁବକଙ୍କୁ ନୂଆ ପରିଚୟ।